ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରଇତି ଢୋଲମରା ଗ୍ରାମର ବଡ଼ ପୋଖରୀର ଜଳ ଏବେ ଜହର ପାଲଟିଥିବା ଗ୍ରାମବାସୀଙ୍କ ସୂତ୍ରରୁ ଜଣାପଡ଼ିଛି। ପୋଖରୀଟିକୁ ଦୀର୍ଘ ବର୍ଷ ହେଲା ପଙ୍କ ଉଦ୍ଧାର କାର୍ଯ୍ୟ କରାଯାଇ ନାହିଁ। ଫଳରେ ପଙ୍କ କାଦୁଅରେ ଭର୍ତ୍ତି ହୋଇ ପୋଖରୀଟି ଦୀର୍ଘ ଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ପୋଖରୀ ସାରା ଅନାବନା ଘାସଲତା ଓ ପଦ୍ମପତ୍ରରେ ଭର୍ତ୍ତି ହୋଇ ରହିଥିବାରୁ ବିଷଧର ସରୀସୃପମାନେ ଏଠାରେ ବାସ କରୁଥିବା ଜଣାପଡ଼ିଛି। एकदा ଏହି ପୋଖରୀର ଜଳ ଅଞ୍ଚଳବାସୀଙ୍କ ଦୈନନ୍ଦିନ କାର୍ଯ୍ୟରେ ଆସୁଥିଲା। ସ୍ଥାନୀୟ ଗ୍ରାମବାସୀ ପୋଖରୀରେ ସ୍ନାନ କରିବା ସହ ବିଭିନ୍ନ କାର୍ଯ୍ୟରେ ଏହି ପୋଖରୀର ଜଳକୁ ଦୈନନ୍ଦିନ ବ୍ୟବହାର କରି ଆସୁଥିଲେ। ଏବେ ସମୟ ବଦଳି ଯାଇଛି। ପୋଖରୀର ଜଳ ବ୍ୟବହାର ନିମନ୍ତେ ଅନୁପଯୋଗୀ ହୋଇପଡ଼ିଥିବାରୁ ସ୍ନାନ ଶୌଚ ଆଦି କାର୍ଯ୍ୟ ସମ୍ପନ୍ନ କରିବାକୁ ଗ୍ରାମବାସୀ ଅନିଚ୍ଛା ପ୍ରକାଶ କରୁଥିବା ଜଣାପଡ଼ିଛି। ପୋଖରୀରୁ ପଙ୍କ ଉଦ୍ଧାର ନିମନ୍ତେ ଗ୍ରାମବାସୀଙ୍କ ବାରମ୍ବାର ଦାବିକୁ ଢୋଲମରା ପଞ୍ଚାୟତ କର୍ତ୍ତୃପକ୍ଷ ଓ ଖଣ୍ଡପଡ଼ା ବ୍ଲକ ପ୍ରଶାସନ କ୍ରମାଗତ ଭାବରେ ଅଣଦେଖା କରି ଆସୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାରଙ୍କର ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ପୁରାତନ ପୋଖରୀରୁ ପଙ୍କ ଉଦ୍ଧାର, ନୂତନ ପୋଖରୀ ଖନନ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଥିଲେ ହେଁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ପୋଖରୀଟି ବ୍ଲକ ପ୍ରଶାସନର ନଜରକୁ ନ ଆସିବା ପରିତାପର ବିଷୟ। ଏହି ପୋଖରୀ ଉପରେ ରଇତି ଢୋଲମରା, ପାଇକ ଢୋଲମରା ଓ କୃଷ୍ଣଚନ୍ଦ୍ରପୁର ପାଟଣା ଆଦି ତିନିଟି ଗ୍ରାମର ବାସିନ୍ଦାମାନେ ବର୍ଷ ତମାମ ନିର୍ଭର କରୁଥିବା ବେଳେ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖଣ୍ଡପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଏହି ଦିଗରେ ଦୃଷ୍ଟି ଦେଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।